Hello, hi, praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ସୁସ୍ଥ ସବଳ ଅଛନ୍ତି। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କ ଦୟାରେ ମୁଁ ସମ୍ପୂର୍ଣ୍ଣ ଭଲ ଅଛି, ସୁସ୍ଥ ସବଳ ଅଛି। ଆଜି ମୁଁ କିଛି ଈଶ୍ୱରଙ୍କର ବାକ୍ୟ ସେୟାର କରିବା ପାଇଁ ଚାହେଁ। ଯେଉଁମାନେ ହତାଶ, ଯେଉଁମାନେ ନିରାଶ, ଯେଉଁମାନେ ଦୁଃଖିତ ଅଛନ୍ତି, ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ କୁହେ, ଆମ୍ଭ ତୁମ ସଙ୍ଗରେ ଅଛୁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ତୁମେ ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ। ଆମ୍ଭେ ତୁମର ପରମେଶ୍ୱର ଅଛୁ। ସେ ସତ୍ୟ ଈଶ୍ୱର, ସେ ସତ୍ୟ ପରମେଶ୍ୱର, ସେ କହନ୍ତି, ତୁମେ ନିରାଶ ହୁଅ ନାହିଁ, ତୁମେ ଦୁଃଖିତ ହୁଅ ନାହିଁ, ତୁମେ ହତାଶ ହୁଅ ନାହିଁ। କେବଳ ଆମ୍ଭ ନିକଟରେ ପ୍ରାର୍ଥନା କର। ଆମ୍ଭେ ସମସ୍ତ ବିଷୟ ତୁମକୁ ଦେବା, ସମସ୍ତ ବିଷୟ ଆମ୍ଭେ ତୁମକୁ ଦେଖେଇବା। ତୁମେ ଚିନ୍ତା କରିନଥିବ, ତୁମେ ଚିନ୍ତା କରିନଥିବ, ତୁମେ ଭାବିନଥିବ, ତୁମ ଜୀବନରେ ଏପରି ବିଷୟମାନ ଆମେ ତୁମକୁ ଦେଖେଇବା। ତୁମେ ଏପରି ଏକ ମହାନ ଲୋକମାନଙ୍କ ମଧ୍ୟରେ ଗମନାଗମନ କରିବ, ଯେତେବେଳେ ଆମ୍ଭ ରବରେ ତୁମେ କର୍ଣ୍ଣପାତ କରିବ। ଈଶ୍ୱରଙ୍କର ବାକ୍ୟ କହେ। ପ୍ରିୟ ଲୋକମାନେ, ଆଜି ଆମେ ପରମେଶ୍ୱରଙ୍କ ନିକଟକୁ ଯିବା। ଆଜି ସେ ପରମେଶ୍ୱରଙ୍କର ଆହ୍ୱାନକୁ ଆମେ ଜାଣି ଚିହ୍ନିବା। ଆମେ ସେ ପରମେଶ୍ୱରଙ୍କର ସ୍ୱରକୁ ଆମେ ଶୁଣିବା। ପ୍ରଭୁ ଆଜି ଆମମାନଙ୍କୁ ଡାକୁଅଛନ୍ତି ତାହାଙ୍କର ପ୍ରାଙ୍ଗଣରେ, ତାହାଙ୍କର ଅଧୀନସ୍ଥରେ ରହିବା ପାଇଁ, ତାହାଙ୍କର ପୂଜା ପ୍ରଶଂସା କରିବା ପାଇଁ। ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ଆମେ ସଫଳ କରିବା, ତାହେଲେ ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ସମସ୍ୟାକୁ, ପ୍ରତ୍ୟେକ ଦୁଃଖକୁ, ପ୍ରତ୍ୟେକ କଷ୍ଟକୁ, ପ୍ରତ୍ୟେକ ବାଧାକୁ ଦୂର କରିଦେବେ। ଅଲରେଡ଼ି ଆମେ ପ୍ରଭୁଙ୍କୁ ନ ଜାଣିକି ଆମେ ଏହିପରି ସମସ୍ୟାରେ, ଏପରି ପ୍ରୋବ୍ଲେମରେ ଅଛୁ। ଅଲରେଡ଼ି ପ୍ରଭୁ ଆସିକି ଆମମାନଙ୍କର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଭାରକୁ ସେ ବହନ କରିକି କ୍ରୁଶରେ ସମର୍ପଣ କରିଦେଇଛନ୍ତି। ପ୍ରିୟମାନେ, ଆମେ ଯେତେବେଳେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଆମେ ଯେତେବେଳେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ତାହେଲେ ଏ ସମସ୍ତ ବିଷୟ ଅଟୋମେଟିକଲି ଦୂର ହେଇଯିବ, କାହିଁକିନା ଏଇଟା ଅଲରେଡ଼ି ପ୍ରଭୁ ଆଗରୁ ହିଁ ଦୂର କରିଦେଇଛନ୍ତି। ଆମେନ୍। ଏହି ପରାମର୍ଶ, ଏଇ ଛୋଟିଆ ପରାମର୍ଶ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ। ଆମେନ୍।